ଶୁଭ ସନ୍ଧ୍ୟା ବନ୍ଧୁଗଣ, ସଭିଙ୍କୁ ବିଶ୍ୱ କବିତା ଦିବସର ଶୁଭେଚ୍ଛା, ଶୁଭାଭିନନ୍ଦନ। ଆଜି ମୁଁ ଗୋଟେ କବିତା ପଠନ କରିବାକୁ ଯାଉଛି ବିଶ୍ୱ କବିତା ଦିବସରେ। କବିତାର ଶୀର୍ଷକ କବିତା ଦି ବସ୍। କବିତାର କୁହୁକଟି ଭାବନାରୁ ଜାତ, ସପନର ସିଲଟରୁ ଲିଭିଲେ ଜଗତ। କବିତା କେତେବେଳେ ଜଣେ ଲେଖିବ? ସ୍ୱପ୍ନ ଭାଙ୍ଗିଲେ। ସମ୍ପର୍କର ସୂର୍ଯ୍ୟମୁଖୀ ସରାଗ ସରିଲେ, ଆପଣା ଅଂଶୁପା ଜଳ ଅନ୍ତରୁ ଝରିଲେ। କବିତାର କୁହୁକଟି ଭାବନାରୁ ଜାତ, ଏକେଲା ଆଳରେ କବି ଏକାନ୍ତେ ବିଦିତ ହୋଇଥାଏ ଏକୀଭୂତ ନିସଙ୍ଗ ବେଳାରେ। ମେଞ୍ଚା ମେଞ୍ଚା ଢେଉ ଆସେ ବିନା ସମୁଦ୍ରରେ, ମେଞ୍ଚା ମେଞ୍ଚା ଢେଉ ଆସେ ବିନା ସମୁଦ୍ରରେ। ମନରେ ଅଜସ୍ର ପ୍ରଶ୍ନ, କିନ୍ତୁ ଉତ୍ତର ନଥିବ। ବହୁତ ଢେଉ ଆସୁଥିବ, କିନ୍ତୁ ସମୁଦ୍ର ନଥିବ। କବିତା ସେଇ ସମୟରେ ଆସିବ। କବିତାର କୁହୁକଟି ଭାବନାରୁ ଜାତ, ରକ୍ତ ଉଠେ ତାତି ଯେବେ ଅନ୍ୟାୟ ଜନିତ। ଲୁହ ଆସେ, କୋହ ଆସେ, ଲେଖନୀ ବାରୁଦେ ଫୁଟିଯାଏ ଶବ୍ଦରେ କାଗଜ ଫରଦେ, ଫୁଟିଯାଏ ଶବଦରେ କାଗଜ ଫରଦେ। ପ୍ରେମେ ଆସେ କବିତାଟି, ବିରହରେ ଆସେ କବିତା, ପୁଣି ଆଉ କେତେବେଳେ ଆସେ। ପ୍ରେମେ ଆସେ କବିତାଟି, ପୁଣି ବିରହରେ ଆସେ। ଜୀବନର ସବୁ ରଙ୍ଗ କବିତା ପ୍ରକାଶେ। ତାପରେ ଯାହା ସବୁ ଜୀବନର ରଙ୍ଗ ଛାଡ଼ିଲି, ଆଉ ସୁଖ ଦୁଃଖ, ଯେକୌଣସି ପ୍ରକାର ଜୀବନର ପରିସ୍ଥିତି। ତେଣୁ ମୁଁ କହିଲି, ପ୍ରେମେ ଆସେ କବିତାଟି, ବିରହରେ ଆସେ, ଜୀବନର ସବୁ ରଙ୍ଗ କବିତା ପ୍ରକାଶେ। ଧନ୍ୟବାଦ। ଶୁଣି ନିଶ୍ଚୟ ମତାମତ ଦେବେ। ନମସ୍କାର।